করছো বাবা? খুয়াউছো তো ঠাকুরকু? শুইছন খাও না ଭଲ କି କୁହ କୋ ଖାଇଦିଅ ଉଠି ଖାଉନା ତୁମେ ଠାକୁରକୁ ଉଠି ଖୁଆଅ କୋ ଖାଇଦିଅ ମୁଁ ଗୁପଚୁପ ଆଣିଛି ଠାକୁର ଶୁଇଛନ୍ ଦେଖ କୋ ଉଠ ସକାଳ ହେଇଗଲାଣି ଉଠ କ ଗୁପଚୁପ ଆଣିଛି ଠାକୁର ଶୁଇଛନ୍ ଉଠୁନା ଓହୋ ଏ ଠାକୁର ଉଠିଲ ଆମ ଛୁଆ ଖୁଏଇବ ତୁମକୁ ନିଅ ଠାକୁର ଖୁଏଇଦିଅ ଖାଇଦିଅ କ ମୁଁ ଗୁପଚୁପ ଆଣିଛି ଖାଉନ ଓ ବାବା